କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆଜି ଦିନ 3ଟା ବେଳେ ବ୍ରହ୍ମପୁର ସର୍କିଟ୍ ହାଉସ୍ଠାରେ ପହଞ୍ଚି ଦଳୀୟ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ଓ ସନ୍ଧ୍ୟା 3:15 ସମୟରେ ସରକାରୀ ITI ସ୍କୁଲଠାରେ ଏକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ତାପରେ ସନ୍ଧ୍ୟା 4:00-5:00 ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ଓ ସାଧାରଣ ଲୋକଙ୍କ ସହ ବାର୍ତ୍ତାଳାପ କରିଥିଲେ। ଆଜି ଏହି ବ୍ରହ୍ମପୁରରେ ଗତକାଲି ଆଜି ସକାଳେ ଆମେ ଗଜପତିରେ ଗୋଟେ କ୍ଲଷ୍ଟର ଉଦ୍ଘାଟନ କଲୁ ଆଉ ଏଠି ଆଜି ଆମର ଟୁଲ୍ ରୁମ୍ର ଗୋଟେ ଏକ୍ସଟେନ୍ସନ୍ ସେଣ୍ଟର ଉଦ୍ଘାଟିତ ହେଲା। ଏଠି ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ହେବ, ସ୍ଥାନୀୟ MSMEମାନଙ୍କୁ ସାହାଯ୍ୟ ମିଳିବ, ଏଠିକାର ବିଦ୍ୟାର୍ଥୀମାନେ ସମସ୍ତେ ଏଠି 100% ଲୋକଙ୍କୁ ଚାକିରି ମିଳିବ, ଯେଉଁମାନେ ଆମେ ନିଜର ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ ସେମାନଙ୍କୁ ଅତ୍ୟାଧୁନିକ ଟେକ୍ନୋଲୋଜି ସହିତ ପରିଚିତ କରାଯିବ ଏବଂ ବିଶ୍ୱସ୍ତରର ପ୍ରଶିକ୍ଷଣ ଦିଆଯିବ। ସ୍ଥାନୀୟ MSMEମାନେ ତାଙ୍କର ବିଭିନ୍ନ ପ୍ରକାରର ପ୍ରଡକ୍ସନ୍ ପାଇଁ ଇଏ ଇନଫ୍ରାଷ୍ଟ୍ରକ୍ଚର୍ ଉପଯୋଗ କରିପାରିବେ, ଇଏ ଅଞ୍ଚଳରେ ରୋଜଗାର ସୃଷ୍ଟି କରିବ, ଲୋକ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭର ଭାରତର ସଂକଳ୍ପକୁ ସାକାର କରିବା ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏଥିରେ 20 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏଥିରେ ଏପରି ସର୍ବାଧୁନିକ ଟ୍ରେନିଂ ମିଳିଛି। ବ୍ରହ୍ମପୁରର କାଳୀପ୍ରସାଦ ରଥଙ୍କ ରିପୋର୍ଟ।